ବର ରେଡି, ବର ଗାଡ଼ି ବି ରେଡି, ଆଉ ବର ଯାତ୍ରୀ ବି ଫୁଲ୍ ରେଡି। ହେଲେ ଏ ବାହାଘର ସବୁ ବାହାଘର ଅପେକ୍ଷା ଟିକେ ନିଆରା। ଏ ବାହାଘର ଆଉ ବାରାତ ଭିତରେ ଏଭଳି କିଛି ଆକର୍ଷଣୀୟ ଜିନିଷ ରହିଛି ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ଖବର ଭିତରକୁ ଯିବା ଆଗରୁ ଟିକେ ଭଲ କରି ଏ ଦୃଶ୍ୟକୁ ଦେଖି ନିଅନ୍ତୁ। ଏ ବରଗାଡ଼ିକୁ ଟିକେ ଭଲ କରି ଦେଖିଲେ ତ କିଭଳି ଭାବରେ ଫୁଲ ବଦଳରେ ଏ ବରଗାଡ଼ି ଆପଲ, ଅଙ୍ଗୁର ଆଉ କଦଳୀରେ ଅତି ସୁନ୍ଦର ଭାବରେ ସଜା ଯାଇଛି। ତେବେ ଏଭଳି ଦୃଶ୍ୟ ହୁଏତ ଆପଣ ଖୁବ୍ କମ୍ ଦେଖିଥିବେ, କିନ୍ତୁ ଏହି ଦୃଶ୍ୟ ହେଉଛି ସବୁଠୁ ନିଆରା। ଆଉ ଏଭଳି ଏକ ନିଆରା ପଦକ୍ଷେପ ପାଇଁ ବର ଆଜି ଭାରି ଖୁସି ଥିବା ନିଜ ମୁହଁରେ ନିଜେ ପ୍ରକାଶ କରିଛନ୍ତି। ଆରେ ତ ଯେତେବେଳେ ବରାତି ଯାସନ୍ ସମସ୍ତେ ନିଜର ସେ ଯେନ୍ ଗାଡ଼ିରେ ଯାସନ୍ ସେ ଗାଡ଼ିକେ ସମସ୍ତେ ସଜେଇ ଥିସନ୍, କିଏ ଅରିଜିନାଲ୍ ଫୁଲ୍ରେ ସଜେଇ ଥିସି ତ କିଏ ପ୍ଲାଷ୍ଟିକ୍ ଫୁଲ୍ରେ ସଜେଇ ଥିସି। ହେଲେ ମୁଇଁ ଦେଖିଲି ଯେ ଗୋଟେ ନୂଆ ଜିନିଷ୍ଟେ କର୍ମି ବୋଲି ଚିନ୍ତା କଲି, ଆର୍ ଯେନ୍ମାନେ ଗାଡ଼ି ସଜାସନ୍ ତାହାଙ୍କର ସାଙ୍ଗେ ମୁଇଁ ଯୋଗାଯୋଗ କରିକି ତାହାକୁ କଲି ଯେ ଗୋଟେ ନୂଆ ଡିଜାଇନ୍ରେ ତମେ ମୋତେ ଦିଅ ବୋଲି ବୋଲେ ସେମାନେ କହିଲେ ଯେ ଗୋଟେ ଫଲ୍ର ଗୋଟେ ଡିଜାଇନ୍ଟେ କର୍ମା ବୋଇଲେ ଆର୍ ଗୋଟେ ଫଲ୍ ତାର୍ମାନେ ଅଙ୍ଗୁର ସେଓକେ ନେଇକରି ଗୋଟେ ଡିଜାଇନ୍ ସେମାନେ ତିଆରି କରିଛନ୍। ନିଜ ବାହାଘରକୁ ସମସ୍ତେ ଟିକେ ସ୍ପେଶାଲ କରିବା ପାଇଁ କିଛି ନା କିଛି ଭିନ୍ନ କରୁଛନ୍ତି। ଠିକ ସେହିଭଳି ଏ ବର ଜଣକ ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଆଉ ନିଜର ବରଗାଡ଼ିକୁ ଏଭଳି ସଜାଇଛନ୍ତି ଯେ କନ୍ୟାଘର ଲୋକେ ନିହାତି ଭାବରେ ଏ ବରଗାଡ଼ିକୁ ଦେଖି ସବୁବେଳେ ମନେ ରଖିବେ। କଦଳୀ ଅଙ୍ଗୁର ସେଓରେ ସଜେଇ ହୋଇଛି ବରଯାତ୍ରୀ ଗାଡ଼ି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଗଡ଼ ଭିତରେ ରହୁଥିବା ଭୁବନେଶ୍ୱର ପାତ୍ରଙ୍କ ବରଯାତ୍ରୀ ଗାଡ଼ିକୁ। ବାହାଘର ଜୀବନରେ ଥରଟିଏ ଆସୁଥିବାରୁ ଏଭଳି କିଛି ନୂଆ ପ୍ରୟାସ କରିବାକୁ ଚେଷ୍ଟା କରିଛନ୍ତି ବର ଆଉ ବରଯାତ୍ରୀ। ଗାଡ଼ି ସଜାଲେ ଫୁଲ କଞ୍ଚା ଫୁଲ କିମ୍ବା ପ୍ଲାଷ୍ଟିକ ଫୁଲ ସଜାସନ୍, ଆମେ ଏଠାନେ ନ୍ୟାଚୁରାଲ ଫୁଲ ଆଉ ପ୍ଲାଷ୍ଟିକ ଫୁଲ ଆର୍ ଗୋଟେ ନିଆରା ଢଙ୍ଗରେ ଗୋଟେ ଅଙ୍ଗୁର ସେଉ ଆର୍ କଦଳୀ ଲଗେଇକରି ଆମେ ଗାଡ଼ି ବରାତି ଗୋଟେ ଲୋକଙ୍କର ଆକର୍ଷଣ ହେବାର ଲାଗି ସେ ବରାତିଟା କରାହେଇଛି। ସାତେ ଆଠ ହେଲା ମୋର ଗାଡ଼ି ଚଲାବ, 10 ବର୍ଷ ହେଇଗଲା ନ, ଏନ୍ତା କେଲା ଅଙ୍ଗୁର ସବୁ ଗାଡ଼ି ସଜାବାର କାହିଁ ନାଇଁ ଦେଖି, ଏଇଟା ଗୋଟେ ଭଲ ଲାଗୁଛେ ଦେଖବାର ଲାଗି। ସବୁଆଡ଼େ ସବୁ ସଭେ ଦେଖୁଛନ୍ ଆସିକିରି ନୂଆ ଜିନିଷଟେ ବୋଲିକି। ଡୁଙ୍ଗୁରିପାଲ୍ଲୁ ମୁକେଶ କୁମାର ଭୁଇଙ୍କ ରିପୋର୍ଟ, ଓଡ଼ିଶା ଫାଷ୍ଟ।